ଶିକ୍ଷା ଦର୍ଶକ ବନ୍ଧୁ, ଚାଲନ୍ତୁ ଆଜି ଆମେ ଶୁଣିବା ଆମ ପିଲାବେଳର ଗୋଟିଏ ଅତି ସୁନ୍ଦର କବିତା ବାଇ ଚଢ଼େଇ ଓ ପିମ୍ପୁଡ଼ି ମାମୁଁର କିଛି ଅଂଶ। ସାତ ଦିନ ଗଲା ନାହିଁ ଭରସା, ଲାଗି ରହି ଅଛି ଝଡ଼ି ବରସା, ଆହାର ପାଇଁ ଆହାର ପାଇଁ ଯାଇପାରି ନାହିଁ ବାଇ ଚଢ଼େଇ, ଆହାର ପାଇଁ ଆହାର ପାଇଁ ଆହାର ପାଇଁ ଦୁଇ ଛୁଆ ତାର ବସାରେ ଦୌଡ଼ି ଭୋକ ଉପାସରେ କରିଲେ ଅଳି, ବୋଉଲୋ ବୋଉ ବୋଉଲୋ ବୋଉ ଖାଇବାକୁ ସତେ ଜ୍ଞାନ ଦେଉ, କିଛି ମୁଁ ଆଣିବି ମାଗି ହଁ ତୁମରେ ଲାଗି ତୁ।